ଜୀବନର ଯାତ୍ରା ପଥରେ ଅନେକ ଭିଡ଼ ଦେଖିବାକୁ ମିଳେ। ଅନେକ ପ୍ରକାର ଲୋକ, ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ଦୁର୍ଘଟଣା, ଅନେକ ପ୍ରକାର ଟ୍ରାଫିକ୍ ସମସ୍ୟା ଇତ୍ୟାଦି ଦେଇ ଆମମାନଙ୍କୁ ଆଗକୁ ତ ବଢ଼ିବାକୁ ପଡ଼ିବ। ଆଗକୁ ବଢ଼ିବାକୁ ହେଲେ ଏଇ ସବୁକୁ ଆମେ ପଛକୁ ଛାଡ଼ିବାକୁ ପଡ଼ିବ। ଆମମାନେ ହେଉଛୁ ସିଓନ ଯାତ୍ରୀ। ମୋର ପ୍ରିୟମାନେ, ଆମମାନେ ପୃଥିବୀରେ ଥାଇ ସ୍ୱର୍ଗକୁ ଯିବା ପାଇଁ ଆମେ ମନସ୍ଥ କରିଅଛୁ, ସ୍ଥିର କରିଅଛୁ। ଆମମାନଙ୍କର ଲକ୍ଷ୍ୟ କେବଳ ସ୍ୱର୍ଗ ପହଞ୍ଚିବା। ତେଣୁ ପ୍ରେରିତ ପାଉଲ କହିଲେ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଦୃଷ୍ଟି ରଖି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ଲକ୍ଷ୍ୟସ୍ଥଳକୁ ପ୍ରାଣପଣ କରି ଦୌଡ଼ୁଅଛି। ପ୍ରିୟ ବନ୍ଧୁଗଣ, ଆମମାନେ କୌଣସି ଟାଇମ୍ ପାସ୍ ପାଇଁ ଆମେ ଦୌଡ଼ୁନାହୁଁ। ଆମମାନଙ୍କର ଲକ୍ଷ୍ୟ ଗୋଟିଏ। ସେ ଲକ୍ଷ୍ୟ ହେଉଛି ଆମେ ସ୍ୱର୍ଗକୁ ଯାଇ ପହଞ୍ଚିବା। ସେଇ ଜାଗା ସ୍ଥାନକୁ ପହଞ୍ଚିବାକୁ ହେଲେ ଆମେ ନିଜ ଇଚ୍ଛାରେ, ନିଜ ଶକ୍ତିରେ, ନିଜ ଜ୍ଞାନରେ ଆମେ ଚାଲିପାରିବା ନାହିଁ। ପବିତ୍ର ଆତ୍ମାଙ୍କର ସାହାରା ଦରକାର। ସେ ଆମମାନଙ୍କୁ ପଥ କଢ଼ାଇ ନେବେ। ଆଉ ସେ ପଥ ହେଉଛନ୍ତି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପଥ, ଯିଏକି ସ୍ୱର୍ଗକୁ ନେଇଯାଇପାରିବେ।